ଗୀତା ବହିଟାକୁ ଧରି ବୁଲିବା। ଆରେ, ଗୀତା ବହିରେ ସବୁ ଫାଲତୁ କଥା ଲେଖା ହେଇଛି। ଗୀତାରେ କହୁଛି ଯେ ଆପଣ କାମ କରିବେ, ଫଳ ଉପରେ ଆଶା କରିବେନି। କାମ ଯିଏ କରିବେ, ତା ଫଳ ଉପରେ ଆଶା ରଖି କରିବେ। ଫଳ ନହେଲେ ତାର କାମ ମୂଳରୁ ଭଲ ହିଁ ହେବନି, ବୁଝିଲେ କି? ମୁଁ କାମ କରୁଛି, ମୋର ଘର କରିଛି, ମୋ ଛୁଆ ପିଲା ଭଲରେ ରହିବେ, ମୋ ଛୁଆ ପିଲା ରହିବେ, ମୁଁ ସେଥିପାଇଁ ମଧ୍ୟ ଅଧିକ ଖଟିଛି। ତ ଇଏ ଭଳି ଭାବନା ରହିଲେ ସମସ୍ତେ ସମସ୍ତେ ସେଇ ପରିଶ୍ରମୀ କରି ହେବେ ନା ଆଉ, ନହେଲେ ଅଳସୁଆ କିଏ ହେଇଯିବେ ଅନେକ। ଦଳେ ଖଟିବେ ଆଉ ଦଳେ ବସି ଶୋଇ ଖାଇବେ। ଗୀତାରେ ଫାଲତୁ କଥା ଲେଖା ହେଇଛି। ଫାଲତୁ କଥା କେଉଁଠି ଅଛି? ଅର୍ଜୁନ ଯେତେବେଳେ କହୁଛନ୍ତି ମୁଁ ଯୁଦ୍ଧକୁ ଯିବିନି, କାହିଁକିନା ଯୁଦ୍ଧରେ ଗଲେ ଆମେ ପୁରୁଷ ଲୋକ ଯେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଉଛୁ, ମରିବୁ, ଏପଟେ ମରିବେ ସେପଟେ ମରିବେ, ତ ଗୁଡ଼ାଏ ଖାଲି ବିଧବା ସୃଷ୍ଟି ହେବେ। ଇଏ ବିଧବା ମାନଙ୍କର ଯେଉଁ ଯୌନତା ଅଛି, ସେକ୍ସୁଆଲ ହଙ୍ଗର ଅଛି, ଇଏ ସେଥିପାଇଁ ଯେ ଅନ୍ୟ ପୁରୁଷ ସହିତ କେଉଁଠି ସମ୍ପର୍କ ରଖିବେ ଏବଂ ଏଥିରେ ବର୍ଣ୍ଣଶଙ୍କର ଜାତ ହେବେ। ଏ ବର୍ଣ୍ଣଶଙ୍କର କ'ଣ? ମଣିଷ ମଣିଷ ଦୁଇ ଜଣଙ୍କ ଭିତରେ ଆସିବ, ସେ ମଣିଷ ଜନ୍ମ ହେବେ। ବର୍ଣ୍ଣଶଙ୍କର ଶବ୍ଦ ଅର୍ଜୁନଙ୍କ ମୁଣ୍ଡ ଭିତରେ ପୂରେଇକି ସେଠି ବ୍ୟାସ କିଏ କ'ଣ, ସେଠି ତାକୁ ବ୍ୟାସ କିଏ ଲେଖିଥିବେ ମହାଭାରତ, ଇଏ ବ୍ୟାସଙ୍କ ମୁଣ୍ଡ ଖରାପ, ବୁଝିଲେ କି? ଯେଉଁ କଥା ଖରାପ ଲାଗୁଛି ରାମାୟଣରେ, ସେଥିପାଇଁ ଦୋଷ ହିଁ ଦେବା ଲେଖକ ବାଲ୍ମୀକି ଦେବା, ବୁଝିଲେ କି? ଚରିତ୍ର ଚିତ୍ରଣରେ ବାଲ୍ମୀକି ବାବୁ ଭୁଲ କରିଛନ୍ତି, ବ୍ୟାସବାବୁ ଭୁଲ କରିଛନ୍ତି, ମାଡ଼ ମାରିବା ସେଠି ନା, ଆଉ ତ ଛାଡ଼ିବା କାହିଁକି? କିନ୍ତୁ ସେ ନା ସେ ସେଗୁଡ଼ା ସବୁ ଦେବପୁରୁଷ, ଭଗବାନଙ୍କ ବିଷୟରେ ଚର୍ଚ୍ଚା ହେଉଛି ନା। ରାମ ଭଗବାନ, ସିଏ କ'ଣ ଯାହା କହିବେ ଠିକ୍, ସବୁ ପୋପ୍ ଯେମିତି ଯାହା କହିବେ ସବୁ ଠିକ୍, ଏମିତି ୟୁରୋପରେ ଗୋଟେ ବିଶ୍ୱାସ ସମୟ ଗୋଟେ ଥିଲା। ପୋପ୍ଙ୍କୁ କଥାକୁ ଲୋକେ କାଟିବାକୁ ଆରମ୍ଭ କଲେ। ଥମାସ ହବ୍ସ ଯେତେବେଳେ ଲେଖିଦେଲେ ଇଏ ଭଗବାନ ଭଗବାନ କେହି ନାହାନ୍ତି ରାଷ୍ଟ୍ର ଗଠନରେ, ପୋପ୍ଙ୍କ ଆସନ ଯେଉଁ ଏତେ ବଡ଼ ଫୁଲିକି ଥିଲା, ଏ ଢାପେନାକୁ ହେଇଗଲା।